ରହିଲା ଶହ ଶହ ବର୍ଷର ପରମ୍ପରା। କୋଭିଡ କଟକଣାରେ ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଶୁକ୍ରବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଛି ଯାତ୍ରା। ପ୍ରଥମ ଦିନରେ ଶାଶୁଘରୁ ମାଆଙ୍କୁ ବାପଘର ଅର୍ଥାତ୍ ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପ ନିଆଯାଇଥିଲା। ସେହିଭଳି ବାପା ଦେଶୀ ବେହେରା ନିମନ୍ତ୍ରଣ ପାଇଁ ପଟୁଆର ନେଇ ଆସିଥିଲେ ମାଆ ବୁଢ଼ୀ ଠାକୁରାଣୀଙ୍କ ନିକଟକୁ। ନୀତି ନିୟମ ଅନୁଯାୟୀ ମାଆଙ୍କ ଆଜ୍ଞାମାଳ ପଡ଼ିବା ପରେ ମାଆ ବୁଢ଼ୀ ଠାକୁରାଣୀ ବାହାରିଥିଲେ ବାପଘରକୁ। କୋଭିଡ ନିୟମ ମାନି ସବୁକିଛି ପୂଜାବିଧି କରାଯାଉଛି। ବାପଘରେ ମାଆ ସାତ ଦିନ ରହି ଭକ୍ତଙ୍କୁ ଦର୍ଶନ ଦେବେ। ମାଆ ଯେଉଁ ପ୍ରଥମ ଦିନ ଯିବେ, ମାଆ ପହଞ୍ଚୁ ଦ୍ୱିତୀୟ ଦିନ ହେଇଯାଉଛି। ଦ୍ୱିତୀୟ ପ୍ରଥମ ଦିନ ଚାଙ୍ଗୁଡ଼ିରେ ରହିବେ, ଦ୍ୱିତୀୟ ଦିନ ମଧ୍ୟ ଚାଙ୍ଗୁଡ଼ିରେ ରହିବେ, ତୃତୀୟ ଦିନ ଆମର ଯେଉଁ ମାଆ ଚାଙ୍ଗୁଡ଼ିରୁ ଗୋଟକୁ ଟ୍ରାନ୍ସଫର୍ ହେବେ। ଗୋଟକୁ ଆଣିଲା ପରେ ଆମର ନଅଟା ଗୋଟ ସବୁ ହେବ। ଯେଉଁ ମେନ୍ ଗୋଟ ହେଉଛନ୍ତି ମାଆ ବୁଢ଼ୀ ଠାକୁରାଣୀଙ୍କର, ଆଉ ଆଠଟାକୁ ପାର୍ଶ୍ୱ ଗୋଟ କୁହନ୍ତି, ଯେଉଁ ମାଆଙ୍କର ଭଉଣୀ ଭଉଣୀ ଯାକ, ସେ ସବୁ ମାନେ ତୃତୀୟ ଦିନ ଯାହା ଆମ ପରମ୍ପରା ଅନୁସାରେ ସାଇ ପରିକ୍ରମା ଅଛି, ସେ ଅନୁସାରେ ଆମେ ପ୍ରଥମେ ରାଜବାଟି ଯିବୁ, ରାଜାଙ୍କ ଆଳତି ନେବୁ। ତାପରେ ଆମର ଗୋଟ ପରିକ୍ରମା ସେଦିନ ଆରମ୍ଭ ହେବ। ଚତୁର୍ଥ ଦିନ ପ୍ରଶାସନ ଯେଉଁ ପ୍ରକାର କହେ ସେ ପ୍ରକାର ଆମେ ପାଳନ କରିବୁ। ଦୁଇ ବର୍ଷ ଅପେକ୍ଷା କରିଥିଲୁ, ବଟ୍ ଯେଉଁ ହିସାବରେ ଅପେକ୍ଷା କରିଥିଲୁ ସେଇ ହିସାବରେ ଦର୍ଶନ ପାଇପାରୁନୁ। ଡିଫରେଣ୍ଟ ହେଲେ ଏଇଟା କୋଭିଡ଼ ଗାଇଡ଼ଲାଇନ୍ରେ ଏ ବର୍ଷର ଠାକୁରାଣୀ ଯାତ୍ରା ଏଇ ଟାଇପ୍ ରହିଛି। ଲାଷ୍ଟ ଇୟର୍ ତ ଆମେ ଯାହା ବି ଆମ ମାନେ ସ୍ୱ ନିଜ ଇଚ୍ଛାରେ ଆମେ ଇଏ କରିଛୁ, ମଜା ନେଇଛୁ। ତା ଯାହା ବି ହେଲେ ମାଆଙ୍କର ଦର୍ଶନ ମିଳିବାଟା ମିଳିବ। ମଣ୍ଡପ ଓପନ୍ ରହିବ, କିନ୍ତୁ ୱିଥ୍ ରେଷ୍ଟ୍ରିକ୍ସନ୍, ଟାଇମ୍ ରେଷ୍ଟ୍ରିକ୍ସନ୍ ରହିଛି। ଆଉ ଏଣ୍ଟ୍ରିର ଗୋଟେ ଡୋର୍ ରହିବ, ଆଉ ଏକ୍ଜିଟ୍ର ଆଉ ଗୋଟେ ଡୋର୍। ଆମର ଯେତିକି ଦିନ ସାତ ଦିନ ପାଇଁ ଆଲାଉ କରାହେଇଛି ସେଇଟା ଆମର ଏଇଟା ରହିବ, କିନ୍ତୁ ତାପରେ ଏଇଟା ଡେଲି ମନିଟରିଂ ରହିବ ଯେ କେତେ ଲୋକ କମ୍ପ୍ଲାଏ ରହୁଛନ୍ତି, ଯେମିତି କୋଭିଡ଼ ଗାଇଡ଼ଲାଇନ୍ସର ଭାଓଲେସନ୍ ନ ହେଉ। ତେବେ ଅଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରାଯାଇଛି। ସକାଳ 5ରୁ ଦିନ 10ଟା ଏବଂ ସନ୍ଧ୍ୟା 5ରୁ ରାତି 9ଟା ଯାଏଁ ମାଆଙ୍କୁ ଦର୍ଶନ ପାଇଁ ଅନୁମତି ରହିଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। ସାତ ଦିନ ପର୍ଯ୍ୟନ୍ତ ଯେଉଁ ଜିଲ୍ଲା ପ୍ରଶାସନ ପରମିଶନ ଦେଇଛି ଯାତ୍ରା ଜାରି ରହିବ। ଯଦି କୌଣସି ଅତି ଅସୁବିଧା ହୁଏ ଜିଲ୍ଲା ପ୍ରଶାସନର ଯେଉଁ ଇଏ କରାଯିବ, ଡିସିସନ୍ ନିଆଯିବ, ସେ ଅନୁସାରେ ଇଏ ପୂଜା ଯାତ୍ରା ପରିଚାଳିତ ହେବ। ଯାହା ହଉ, ଆମେ ପୁଲିସ ତରଫରୁ ଆମର ଯାତ୍ରା ପାଇଁ ଇଏ ଚଳାଚଳ କରୁଛୁ, ଟ୍ରାଫିକ୍ ନିୟମ ରଖୁଛୁ ଏବଂ ଅନ୍ୟାନ୍ୟ ଯେମିତି ଶୃଙ୍ଖଳିତ ଦର୍ଶନ ହେବ ସେଥିପାଇଁ ଆମେ। କୁହାଯାଏ ଭକ୍ତ ଏବଂ ଭଗବାନ ଗୋଟିଏ ଡୋରିରେ ବନ୍ଧା। ବିଭିନ୍ନ ରୂପରେ ଭଗବାନ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବୁଢ଼ୀ ଠାକୁରାଣୀଙ୍କୁ ପୂଜା କଲେ ମା ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଗଞ୍ଜାମରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।